ସପ୍ରେମୀ ଗୁରୁସ୍ୱାମୀ। ତ ଗୋଟେ ନାଳର ଗୋଟେ ପୋକକୁ ଅଣା ହେଲା, ତାକୁ ନେଇ ଗୋଟେ ଅମୃତ କୁଣ୍ଡରେ ଛାଡି ଦିଆଗଲା। ଯେତେବେଳେ ଅମୃତ କୁଣ୍ଡରେ ଛାଡି ଦିଆଗଲା ତାକୁ ଜମା ଭଲ ଲାଗିଲାନି। ସେ କହିଲା ଏଗୁଡ଼ା କଣ ଏଠି ମତେ କାହିଁ ଦେଲ, ଏ ଅମୃତ କୁଣ୍ଡ ମତେ ଭଲ ଲାଗୁନି, ମତେ ତୁରନ୍ତ ବାହାର କରିଦିଅ। ମତେ ନେଇକି ପୁଣି ସେ ନାଳରେ ସେ ଯୋଉ ଗନ୍ଦଗୀ ଭିତରେ ମତେ ପକେଇ ଦିଏ, ସେ ଗନ୍ଦା ପାଣି ଭିତରେ କି ସେ ନାଳ ଭିତରେ। ତ କହିବାର ତାତ୍ପର୍ଯ୍ୟ ଲାଗିଲା ଏଇ ସମାଜରେ ମଧ୍ୟ ଆଜିକାଲି ବହୁତ କଳୁଷିତ ଲୋକ ଅଛନ୍ତି। ବହୁତ ଆମର ଏ ସମାଜରେ ଏଭଳିଆ ବହୁତ ଖଳ ପ୍ରକୃତିର ଲୋକ ଅଛନ୍ତି ଏବଂ ବହୁତ ମାନେ ଗନ୍ଦିଗୀ ମାନେ ବହୁତ ବିଷାକ୍ତ ଚିନ୍ତାଧାରାର ଲୋକ ଅଛନ୍ତି। ଯଦି ଆପଣ କୌଣସି ଭଲ କାମ କରିବାକୁ ଯାଉଛନ୍ତି ତ ସେଥିରେ ସେ ଆପଣଙ୍କର ବିଷ ପକେଇଦେବେ, ସେ କାମ ଆପଣଙ୍କୁ କରିବା ପାଇଁ ଦେବେନି। ସେ ନିଜେ କେବେ ଭଲ ଚିନ୍ତା କରିନାହାନ୍ତି, ନିଜେ କୌଣସି ଭଲ କାମ କେବେ କରିନାହାନ୍ତି ଏବଂ ଆପଣଙ୍କ ଦିମାଗ ଭିତରେ ସେ ଏଇଭଳିଆ ଭର୍ତ୍ତି କରିଦେବେ ଯେ ଆପଣ ଯୋଉ ଭଲ କାମ କରିବା ପାଇଁ ଯାଉଥିବେ ଆପଣ ଖରାପ ହେଇଯିବେ। ତେଣୁ ପ୍ରିୟ ସଜ୍ଜନ, ଆମେ ଏଇ ସମାଜକୁ ଯଦି ଆଖି ଆଗରେ ରଖି ଆମେ ଆଗକୁ ଚାଲିବା ଏବଂ ସମାଜର ଲୋକମାନଙ୍କର କଥାକୁ ନେଇ ଯଦି ଆମେ ଚାଲିବା ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। କାହିଁକି ନା ଆପଣଙ୍କ ମୁଣ୍ଡ ସେମାନେ ଭ୍ରଷ୍ଟ କରିଦେବେ, ଆପଣଙ୍କର ଚିନ୍ତାକୁ ସେ ମତିଭ୍ରମ କରିଦେବେ, ଆପଣ ଅନ୍ୟ ପଥରେ ପଳେଇବେ। ତେଣୁ ସମାଜରେ ମଧ୍ୟ ସେମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଏ ଅମୃତ କୁଣ୍ଡ ଭଲ ଲାଗେନି। ଏ ଶାସ୍ତ୍ର କୁହନ୍ତୁ, ପୁରାଣ କୁହନ୍ତୁ, ଗୁରୁବାଦ କୁହନ୍ତୁ, ଗୁରୁଧାର କୁହନ୍ତୁ, ଏସବୁ ତାଙ୍କୁ ଭଲ ଲାଗେନି। ସେ ସବୁ ଖଳ ପ୍ରକୃତିର ଲୋକ। ତେଣୁ ସେମାନେ ଚାହାନ୍ତି ସବୁବେଳେ ହେତୁବାଦୀ ନା ସେମାନେ। ତେଣୁ ସେମାନେ ଚାହାନ୍ତି ଯେ ଆମେ ଖରାପ ମାନେ ଦୁନିଆକୁ ଆମେ ଖରାପ କରିବୁ, ଦୁନିଆ ଖରାପ ହେଇଯିବ। ତେଣୁ ପ୍ରିୟ ସଜ୍ଜନ, ଆପଣ ସେମାନଙ୍କ କଥା ନ ଶୁଣି ଆପଣ ନିଜ ଗନ୍ତବ୍ୟ ପଥରେ ଯାଆନ୍ତୁ। ଆପଣ ନିଜ ଗନ୍ତବ୍ୟ ପଥରେ ଯାଆନ୍ତୁ ଏବଂ ଆପଣଙ୍କର ଯୋଉ ଚିନ୍ତା ଅଛି, ଯୋଉ ଅମୃତ ଚିନ୍ତାଧାରା ଅଛି, ସେ ଅମୃତ ଚିନ୍ତାଧାରାକୁ ଆପଣ କାମରେ ଲଗାନ୍ତୁ। କେବେ କାହା କଥା ଶୁଣନ୍ତୁନି ଏବଂ ଆପଣଙ୍କୁ ଯାହା ଭଲ ଲାଗୁଛି ସେହି ଅନୁସାରେ ଆପଣ ନିଜର ଗତିବିଧିକୁ ପରିବର୍ତ୍ତନ କରାନ୍ତୁ। କିନ୍ତୁ କାହା କଥାରେ ନିଜେ ଶୁଣି କାହା କଥାକୁ ଆମେ ଅନୁସରଣ କରି, କାହା କଥାକୁ ଆମେ ଗ୍ରହଣ କରି ଯେ ଆମ ଜୀବନର ପରିବର୍ତ୍ତନ, ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରି ଏବଂ ଆମେ ପଥଭ୍ରଷ୍ଟ ହେଇଯିବା କିମ୍ବା ଆମେ ନର୍କ ଆଡ଼େ ଯିବା, ସେଟା ଆମ ପଥଚ୍ୟୁତ ହେଇଯିବା, ଏଇ ଚିନ୍ତା କେବେ କରନ୍ତୁନି। ତ ସଦାସର୍ବଦା ନିଜ ଚିନ୍ତାରେ ରୁହନ୍ତୁ, ଶାସ୍ତ୍ର ପଢ଼ନ୍ତୁ, ଶାସ୍ତ୍ର ଆମକୁ ଯୋଉ ନିର୍ଦ୍ଦେଶ କରୁଛନ୍ତି ସେ ନିର୍ଦ୍ଦେଶ ଅନୁସାରେ ଚାଲନ୍ତୁ। ସପ୍ରେମୀ ଗୁରୁସ୍ୱାମୀ।